ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଟ୍ରକ୍, ବସ୍ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଗୋଟେ ସେୟାର ଯେମିତି ହେଲେ କରିବେ। ସେଇ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ରାତିରେ ଯେଉଁ ଡ୍ରାଇଭିଂ କରୁଛନ୍ତି, ରାତିରେ ବହୁତ ଡ୍ରାଇଭିଂ କଲେ ନିଦ ଲାଗେ। ତ ଯେଉଁଠି ବି ଆପଣଙ୍କୁ ଟିକେ ନିଦ ଲାଗୁଛି, ଆପଣ ସେଇଠି ଗାଡ଼ି ଅଟକେଇ ଦିଅନ୍ତୁ। 10 ମିନିଟ୍ ପାଇଁ ଗାଡ଼ି ଅଟକେଇ ଦିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଯଦି ପାଖରେ କିଛି ଢାବା ଫାବା ଅଛି, ଯାଇକି ଚା ପିଇ ଦିଅନ୍ତୁ। 10 ମିନିଟ୍ କାମ ଲେଟ୍ ହେଇଗଲେ କିଛି ଅସୁବିଧା ହେବନି। କିନ୍ତୁ ସେଇ 10 ମିନିଟ୍ରେ ଆପଣ ଯେଉଁ ଭଲସେ ଗାଡ଼ି ଚଲେଇ ପାରୁନାହାନ୍ତି, ନିଦ ବାଉଳରେ ଯେଉଁ ଗାଡ଼ି ଚଲାଉଛନ୍ତି, ସେଇ ଗାଡ଼ିରେ ଯେଉଁ ଜୀବନ ଚାଲିଯାଉଛି, ସେ କେତେ ନଷ୍ଟ ହେଉଛି। ପଇସା ସରକାର ତ କିଛି ପଇସା ଦେଇଦେବ, 10 ଲକ୍ଷ, 5 ଲକ୍ଷ ପଇସା ଦେଇଦେବେ। ପଇସା ପରିବାରରେ ପଇସା କିଛି ଜରୁରୀ ନଥାଏ। ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀ ବହୁତ ଜରୁରୀ। ସେ ଚାଲିଗଲେ ଜୀବନଟା ତା'ର ପୁରା ପୁରା ନର୍କ ପାଲଟିଯାଏ। ଗୋଟେ ମାଆର ତା ପୁଅ ହେଉଛି ସବୁକିଛି। 15 ବର୍ଷ, 20 ବର୍ଷ, 30 ବର୍ଷ କରିକି ସେ ପୁଅ ଯେଉଁ, ସେ ମା ଯେଉଁ ପୁଅକୁ ହରେଇ ଦିଏ, କେତେ ଯେ କଷ୍ଟ ହୁଏ ତାଙ୍କୁ। ତ ଡ୍ରାଇଭର ଭାଇମାନେ, ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଠି ବି ଆପଣଙ୍କୁ ନିଦ ଲାଗୁଛି, 10 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଆପଣ ଓହ୍ଲେଇ ପଡ଼ନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ, ଟିକେ ପାଣି ମୁହଁରେ ଛାଟି ଦିଅନ୍ତୁ। ଦେଖିବେ ଆପଣଙ୍କର ବି ମଙ୍ଗଳ, ସମସ୍ତଙ୍କର ମଙ୍ଗଳ। ଆଉ ଯେଉଁ ଭାଇମାନେ ଡ୍ରିଙ୍କ କରିକି ପିଉ ଗାଡ଼ି ଚଲାଉଛନ୍ତି, ସେଇ ଭାଇମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଡ୍ରିଙ୍କ କରିବା ପାଇଁ କି ଆମେ କିଏ? ଆମେ କେହି ମନା କରିବା ପାଇଁ କେହି ନୁହଁ। କିନ୍ତୁ ଆପଣ ସେଇ ଡ୍ରିଙ୍କଟାକୁ ଆପଣ ନାଇଟ୍ରେ ପିଇକି ଶୋଇପଡ଼ନ୍ତୁ, ଯେବେ ଆପଣଙ୍କର ଛୁଟି ଅଛି। ଯାତ୍ରୀ ନେଇକି ଏତେ ଦୂରକୁ ଯାଉଛନ୍ତି, ଆପଣଙ୍କ ଭରସାରେ ହିଁ ଯାତ୍ରୀମାନେ ବସ୍ରେ ବସିକି ଯାଉଛନ୍ତି। ଆପଣ ଯଦି ଭରସା ତୁଟେଇ ଏମିତି ଦୁର୍ଘଟଣା କରିବେ, କିଏ ବସ୍ରେ ଯିବ? ଟ୍ରକ୍ ଭାଇମାନେ କିଛି ବୁଝିବେନି, ଡ୍ରିଙ୍କ କରିକି ଗାଡ଼ି ଚଲେଇବେ, ପଛରୁ ଆଣିକି ଗାଡ଼ି ପିଟି ଦେବେ। କେତେ କଷ୍ଟ ହେଉଛି, ଯାହାର କ୍ଷତି ହେଉଛି ସିଏ ହିଁ ଜାଣୁଛି। ତ ଭାଇ ଭଉଣୀମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଡ୍ରାଇଭର ଭାଇମାନେ, ଏ ଭିଡ଼ିଓକୁ ଦେଖିକି ପ୍ଲିଜ୍ ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ। ଯଦି ଆପଣଙ୍କୁ ନିଦ ଲାଗୁଛି, ତ 5 ମିନିଟ୍ ଗାଡ଼ି ଅଟକେଇ ପାଣିକୁ ମୁହଁରେ ଛାଟନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ, ଦେଖିବେ ନିଦ ଛାଡ଼ିଯିବ। ଦୂରଯାତ୍ରୀ ବସ୍ ଟ୍ରକ୍ମାନଙ୍କ ପାଇଁ ଚାର ବ୍ୟବସ୍ଥା ବି କରାଯାଇଛି। ଆପଣ ସେଇଠି ଟିକେ ଚା ପିଇ ଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ ସବୁ ବହୁତ ସତର୍କତାରେ ଗାଡ଼ି ଚଲାନ୍ତୁ, କାହିଁକିନା ଜୀବନଟା ଥରେ ଚାଲିଗଲେ ଆଉ ଆସେନି। ଆମେ କାହାକୁ ଜୀବନ ଦେଇପାରିବାନି, ଜୀବନ ଦେଇକି ଆମେ ବଞ୍ଚେଇ ପାରିବାନି, କିନ୍ତୁ ଆମେ ଜୀବନ ଚାଲିଯିବାର କାରଣ ଆମେ ହେଇପାରୁଛୁ। ସେଇ ଗୋଟିଏ, ସେଇଟା ହେଉଛି ଗାଡ଼ି ଅସାବଧାନତା ହେଇକି ଚଲେଇବା। ଦେଖନ୍ତୁ ଏଇ ପରିବାରମାନଙ୍କୁ କେତେ କଷ୍ଟ, କେତେ ଦୁଃଖରେ ରହୁଛନ୍ତି। ଭିଡ଼ିଓ ତ ଆପଣ ଦେଖିଲେ ସାଙ୍ଗମାନେ, ଆପଣଙ୍କର ମତାମତ ନିହାତି ଆବଶ୍ୟକ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ସେୟାର କରନ୍ତୁ।